ଚର୍ଚ୍ଚାରେ ବିରାଟ କୋହଲିଙ୍କ ବୟାନ, ଅବସର ଆଡ଼କୁ ଇସାରା ନୁହେଁ ତ? ବଡ଼ ଶତକ ପରେ କୋହଲି ହେଲେ ପ୍ଲେୟାର ଅଫ୍ ଦ ମ୍ୟାଚ୍, କହିଲେ ସବୁ ମ୍ୟାଚ୍କୁ ଏଞ୍ଜୟ କରି ଖେଳୁଛି। ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ହୋଇଥିବା ଦିନିକିଆ ସିରିଜ୍ରେ ଧମାକେଦାର ବିଜୟରୁ ଆରମ୍ଭ କରିଛି। The kind of stuff that gives you energy on the field, I'm pretty aware of what I eat at all times and that keeps me in prime shape. Mentally I'm always available and fresh to go out there and put my best foot forward and give my 100% effort for the team. ଗୌହାଟୀରେ ହୋଇଥିବା ମ୍ୟାଚ୍ରେ ଭାରତ 67 ରନ୍ରେ ଜିତିଥିବା ବେଳେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଧମାକେଦାର ଏଣ୍ଟ୍ରି ସହ ଧୂଆଁଧାର ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ମ୍ୟାଚ୍ରେ କୋହଲି 87 ବଲ୍ରେ 113 ରନ୍ ହାସଲ କରିଥିଲେ। ଏହି ଅବସରରେ ସେ ଗୋଟିଏ ଛକା ଏବଂ 12 ଚୌକା ଲଗାଇଥିଲେ। ଦମଦାର ଶତକ ପାରି ଖେଳି ଭାରତୀୟ ଶ୍ରୀଲଙ୍କା ବିପକ୍ଷରେ ଜିତି ଯାଇଥିଲା ଏବଂ କୋହଲିଙ୍କୁ ପ୍ଲେୟାର ଅଫ୍ ଦ ମ୍ୟାଚ୍ ଘୋଷଣା କରାଯାଇଥିଲା। କିନ୍ତୁ ପୁରସ୍କାର ଗ୍ରହଣ କରିବା ପରେ ସେ ଏକ ବୟାନ ଦେଇଛନ୍ତି। କୋହଲିଙ୍କ ଏହି ବୟାନ ଏବେ ଚର୍ଚ୍ଚାରେ, ଯାହାକି ସମସ୍ତଙ୍କୁ ଚକିତ କରିଛି। ଏହି ବୟାନ ଏବେ ସୋସିଆଲ ସାଇଟ୍ରେ ଭାଇରାଲ ହେବାରେ ଲାଗିଛି। କୋହଲି କହିଛନ୍ତି କି ମୁଁ ସବୁ ମ୍ୟାଚ୍କୁ ମୋ ଶେଷ ମ୍ୟାଚ୍ ଭଳି ଖେଳୁଛି ଏବଂ ସବୁ ମ୍ୟାଚ୍କୁ ଏଞ୍ଜୟ କରୁଛି, କିନ୍ତୁ ସେ ଏଭଳି କାହିଁକି କହିଲେ କେହି ଜାଣିନାହାନ୍ତି। କୋହଲି ଅବସର କଥା ଚିନ୍ତା କରୁନାହାନ୍ତି ତ? ଏମିତି କହିବାର କାରଣ କ'ଣ? ତେବେ କାରଣ ଯାହା ହେଉ ନା କାହିଁକି, ଏବେ ସେ ମ୍ୟାଚ୍କୁ ବିନ୍ଦାସ ଭାବେ ଉପଭୋଗ କରି ଖେଳୁଛନ୍ତି ବୋଲି କହିଛନ୍ତି। ଆଉ ମଧ୍ୟ କହିଛନ୍ତି, ମୁଁ ମୋ ଜୀବନରେ ଗୋଟିଏ କଥା ଶିଖିଛି, ଖେଳ ବହୁତ ସରଳ, ଟେନସନ୍ କି ଡିପ୍ରେସ୍ ହୋଇ ଖେଳିଲେ କଷ୍ଟ ଲାଗିଥାଏ, କିନ୍ତୁ ଖେଳିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ଥିବା ଦରକାର ଆଉ ନିଜ ପାଇଁ ଖେଳିବା ଦରକାର। ସବୁବେଳେ ମୁଁ ମୋ ଫିଟନେସ୍କୁ ଧ୍ୟାନ ରଖେ। ମୁଁ ମୋ ସବୁ ମ୍ୟାଚ୍ ଶେଷ ମ୍ୟାଚ୍ ଭଳି ଖେଳିବାକୁ ଚାହେଁ ଆଉ ସେଥିପାଇଁ ମୁଁ ମୋ ପରଫର୍ମାନ୍ସରେ ଖୁସି ଅଛି ଏବଂ ମୁଁ ଏହାର ଶ୍ରେୟ ମୋ ସ୍ତ୍ରୀ ଅନୁଷ୍କାଙ୍କୁ ଦେବାକୁ ଚାହେଁ। ମୁଁ ସବୁବେଳେ ଏମିତି ହିଁ ଖେଳେ ଆଉ ମୋ 100% ଦେବାକୁ ଚେଷ୍ଟା କରେ, କାରଣ ମୋ ପୂର୍ବରୁ ବହୁ ଦିଗ୍ଗଜ ପ୍ଲେୟାର ଖେଳିସାରିଛନ୍ତି। ମୁଁ ବି ସବୁବେଳେ ଖେଳିପାରିବିନି, କେବେ ନା କେବେ ମୋତେ ବିଦାୟ ନେବାକୁ ପଡ଼ିବ। ଲୋକଙ୍କର ମୋ ପ୍ରତି ବହୁତ ଭଲ ପାଇବା ଏବଂ ବିଶ୍ୱାସ ଅଛି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିର ଋଣୀ ଆଣ୍ଡ ମୁଁ ଯେତେଦିନ ଖେଳିବି ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରିବି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।